ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଚୋରି ସାମଗ୍ରୀ ଫେରାଇଛି ପୁଲିସ୍ ପାଟପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚୋରି ସାମଗ୍ରୀକୁ ସେମାନଙ୍କ ପ୍ରକୃତ ମାଲିକଙ୍କୁ ଫେରସ୍ତ ଦିଆଯାଇଛି ପାଟପୁର ଥାନା ପୁଲିସ୍ ଚାରିଟି ଚୋରି ମାମଲାରେ ସାମଗ୍ରୀ ଉଦ୍ଧାର କରିଥିଲା ଗତ କିଛି ଦିନ ତଳେ ଭଲିଆଝୋଳା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଥମିକ ବିଦ୍ୟାଳୟ ଖୁଲୋଡ଼ି ଗାଁର ନୀଳକଣ୍ଠେଶ୍ୱର ମନ୍ଦିର ବାଙ୍ଗରଡ଼ା ଗ୍ରାମର ଆର୍ଆଇ ଅଫିସରୁ ହୋଇଥିବା ଚୋରି ଘଟଣାରେ ସମସ୍ତ ସାମଗ୍ରୀ ଉଦ୍ଧାର କରାଯାଇଥିଲା ଉଦ୍ଧାର ପାଣି ପମ୍ପ ଆହୁଜା ଆମ୍ପ୍ଲିଫାୟର୍ ଲାପଟପ୍ ତା ସହିତ ଉଦ୍ଧାର সমস্ত মেসিনারি সামগ্রী ফেরাইছি পাটপুর পুলিশ